ବାର ମାନେ ଯଦି ହୁଏ ଜୀବନ ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ ଜିତିବାର ମାନେ ଯଦି ହୁଏ ଜୀବନ ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ ସାରା ଜୀବନର ଗୋପନ ସମ୍ପଦ ମନରେ ଅକୁହା ଗୋଟିଏ ଶବ୍ଦ ଗୋଟିଏ ଶବ୍ଦରେ ଗୋଟିଏ ପୃଷ୍ଠାରେ ଟିକେ ବିଶ୍ୱାସରେ ପ୍ରତି ନିଶ୍ୱାସରେ ଛାତି ତଳେ ଯାହା ପଚାରି ଅଛି ପଚାରୁନୁ, ଏତେ ବାହାରେ ଯାଇ କି ହଉଛୁ? ହ୍ୟାଲୋ ମା, ତୁ ଜ୍ୟୋତିଷ ବିଦ୍ୟା ଜାଣିଛୁ କି? ମୋ ମନ କଥା ଗୁଡା କେମିତି କହି ପକଉଛୁ? ଥାଉ, ତୋ ବେଶୀ ଫୁଟେଜ ଖାନା, ଯାହା କହିବାର ଅଛି ସିଧା ସିଧା କହୁନି। ନାଇଁ, ମୁଁ ସତ କଣ କହିବି? ଏତେ ମୁଁ ପୁରା ତୋରି କଥା ହିଁ ଭାବିଥିଲି। ଏଇ ତୋରି କଥା ମୋ ମୋ କଥା? ହଁ, କଣ ଠିକ କଲୁ? କୋଉ ମାମଲାରେ? ଯେମିତି କିଛି ଜାଣିପାରୁନୁ ମୁଁ ତତେ କୋଉ ବିଷୟରେ ପଚାରୁଛି, ସେଇ କଥା ମ କଣ କିଛି ବୁଝିପାରୁନୁ? ଏ କଣ ଠିକ କଲୁ? ଏଇ ଆମ ବିବେକ ବାବୁଙ୍କ ବିଷୟରେ। କଣ ତୁ ରାଜି ତ? ଓହୋ ନାରାୟଣୀ ମାଉସୀ, ମୁଁ ଦେଖୁଛି ତୁ ମତେ ଟିକେ ଶାନ୍ତିରେ ଖାଇବାକୁ ବି ଦବୁନି। ମୁଁ ତତେ ଏମିତି କଣ କହିଲି ଯେ ତୁ ଅଶାନ୍ତି ହେଇଗଲୁ? ହଉ, ଆଉ ମୁଁ ତତେ କେବେ କିଛି କହିବିନି। ସରି ମାଉସୀ, ତୁ ମୋ କଥାଟାକୁ ଖରାପ ଭାବିଲୁ କି? ମୁଁ ତତେ ହର୍ଟ କରିବାକୁ ଚାହୁଁନଥିଲି। ମୁଁ ଯୋଉ କଥାଟାକୁ ଅଭଏଡ଼ କରିବାକୁ ଚାହୁଁଛି ତୁ ମୋତେ ସେଇ କଥାଟା ପଚାରିଦେଲୁ, ତ ମୋ ପାଟିରୁ ଏମିତି ବାହାରି ପଡ଼ିଲା। ତୁ ମୋତେ ଭୁଲ ବୁଝନା ପ୍ଲିଜ୍। ମୋତେ ଏ ବିଷୟରେ ଭାବିବା ପାଇଁ ଆଉ କିଛି ଦିନ ସମୟ ଦରକାର। ଆଲୋ ମା, ଭାବିବାରେ କ'ଣ ଦରକାର? ଆଗଟାକୁ ଯଦି ତୁ ଜଳ ଜଳ କରି ଦେଖିପାରୁଥାନ୍ତୁ ତାହେଲେ ଭାବିବାରେ କିଛି ଗୋଟେ ମୂଲ୍ୟ ଅଛି। ଭବିଷ୍ୟତଟାକୁ କେହି କ'ଣ କେବେ ଦେଖିପାରିଛି? ଦେଖ ରିୟା, ବାହାଘରଟା ଗୋଟେ ଜୁଆ ଖେଳ ସହିତ ସମାନ। କାହା ଭାଗ୍ୟରେ କ'ଣ ଲେଖା ହେଇଛି ସେ କଥା କେହି କହିପାରିବେନି। ଆମେ ବେଳେ କିନ୍ତୁ ସେସବୁ ନଥିଲା। ବାହାଘର କଥା ଉଠିଲା ମାନେ ବର କନ୍ୟାକୁ ସାମ୍ନାସାମ୍ନି ଭେଟ କରି ଦିଆଯାଉଥିଲା। ଦିଜଣ ଦିଜଣକୁ ଦେଖୁଥିଲେ, ସେଇଠି ନିର୍ବନ୍ଧ, ତାପରେ ବାହାଘର। ଚଟ୍ ମାଙ୍ଗିନି ପଟ୍ ସାଧି। ହେ
नमस्कार प्रसन्न बाबू। प्रसन्न बाबू आपण माने मो बिना परमिशन रे आपण माने भीतर को केमती चली आसीले? एबे हमको कोनोसी परमिशन दरकार नै, एबे हमें जहां भी करिबु निज इच्छा रे करिबु। आसंत भाई बसंत। एटा तो आमरी ऑफिस, ता छड़ा प्रशांत बाबू भी आमरी लोक। आ प्रशांत बाबू कौन भाविले आपण को विषय रे बेसी चालाक होबा पाई चेष्टा करतनी? प्रशांत बाबू आपण भलो भाबरे जानते आमे माने को विषय रे कथा होचु। मोर जवाब चट्टान भलिया मजबूत, एटा बदली परिवनी जादू। आपण जहां करबा को चाहचंती करंतु, मते कोनो से फरक पड़िवनी। पड़िबो फरक तो निश्चय पड़िबो प्रशांत बाबू। कथा कण कि मनीषर भेजा जदि अति गरम हो जाए फरक तो निश्चय पड़िबो। आपण माने कोन कहबा को चाहचंती? वेरी सिंपल, आपण आपण काम करंतु आउ आमु को आमो काम, आउ जहां लाभ हम 50-50 कर दबा। कौन राजी? तो जदि मु कहे ना तेबे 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 किछि भी हे परे। भाभी नियंतु जे आपण ऑफिस रु बाहरिले आउ घरे न पहुंचि पारले तेबे धमक दउछ मते? धमक नो प्रसन्न बाबू, उपदेश दउछु। उठान्तु एठु नले मु पुलिस को डाकिबि। धमक तो आपण दउछन्ति प्रशांत बाबू, प्लीज शांत होइ जान्तु। ना रखि छन्ति प्रशांत पुणि एते अशांत? तोबा तोबा तोबा, ए धमक वमक देबा आपण को शोभा दउनि प्रशांत बाबू। एटा आपण को काम नहे, आमो काम। चाहू छो ना पुलिस को फोन करिबे? टेंशन काई होचिनी प्रशांत बाबू, आ मन चली जाऊ छु। चल रे भाई चल। किंतु हमें पुणी आसी प्रशांत बाबू, आउ से दिन हमें खाली हाथ रे जीवनी। एटा हमर जवाब रहिला, चल चलो। Excuse me, dear. Ria, mom. मते मो काम भी करिबो पड़िबो, आउ केते अपेक्षा करिबे? अमेरिका रे मोर गुड़े काम हेल्ड अप हे रहि गलानी, मते फेरिबा को ही पड़िबो। सो व्हाट एवर डिसीजन यू टेक प्लीज टेल मी बिफोर आई लीव। I will be very happy if you will say yes. It's okay if you will say no.
ଡିସିସନ୍ ଉପରେ ମୋର କୌଣସି ଆପତ୍ତି କି ଅଭିଯୋଗ ରହିବନି, କିନ୍ତୁ ଯାହା ବି ଡିସିସନ୍ ନେଉଛ କାଇଣ୍ଡଲି ଟିକେ ଶୀଘ୍ର ଜଣାଇବ, କାରଣ ଆଜି ରାତିର ଫ୍ଲାଇଟ୍ରେ ମୁଁ ମୋ ଟିକେଟ୍ ବୁକିଂ କରିସାରିଛି। ମୋତେ ଆଜି ରାତି ଫେରିଯିବାକୁ ପଡ଼ିବ। ଅଜବ ମୁସ୍କିଲ୍ରେ ପଡ଼ିଗଲା ମଣିଷ, କ'ଣ ଯେ ଏବେ ମୁଁ କରିବି, କିଛି ବାଟ ଦିଶୁନି। କେହି ଜଣେ ଏମିତି ନାହିଁ ଯାହା ସାଙ୍ଗରେ ମୁଁ ମୋ ପ୍ରୋବ୍ଲେମ୍ ଡିସ୍କସନ୍ କରି ଗୋଟେ ସଲ୍ୟୁସନ୍ରେ ପହଞ୍ଚିପାରିବି। ଲେଟ୍ ସି, ମୁଁ କଲେଜରୁ ଫେରେ, ଦେଖିବା। ହେଲା ମା, ହେଲା ମା। ଜନାର୍ଦ୍ଦନର ଦେହ କେମିତି ଅଛି ଦାଦା? ତାକୁ ପଚାରିଲେ କ'ଣ ସେ କହିପାରିବ? ଏଠି ଡକ୍ଟର ଅଛନ୍ତି, ତାଙ୍କୁ ପଚାରୁନାହାନ୍ତି? ହଁ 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 ଆଦି, ଜନାର୍ଦ୍ଦନ ନାହିଁ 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 ନାହିଁ, ତୋ ଦେହ ଭଲ ନାହିଁ। ଡକ୍ଟର ବାବୁ, ଜନାର୍ଦ୍ଦନ ଭଲ ହେଇଯିବ ନା? ଜଷ୍ଟ ଏ ମିନିଟ୍। ନିୟମିତ ଭାବେ ମେଡିସିନ୍ ଦେବ, ପ୍ରେସର ଚେକ୍ କରୁଥିବ, ଯଦି କିଛି ଅସୁବିଧା ହୁଏ ଇମିଡିଏଟଲି ମୋତେ ଜଣାଇବ। ଓକେ ସାର୍। ଏଥର କୁହନ୍ତୁ କ'ଣ କହୁଥିଲେ? ଡକ୍ଟର ବାବୁ, ତା ଦେହ କେମିତି ଅଛି? ସିଏ ଶୀଘ୍ର ଭଲ ହେଇଯିବ ନା? ଖୁବ୍ ଶୀଘ୍ର ସେ ଭଲ ହେଇଯିବେ। ତାଙ୍କ ରୋଗର ପ୍ରଧାନ କାରଣ ହେଲା ଦୁଶ୍ଚିନ୍ତା, ଟେନସନ୍। ଯେତେ ଶୀଘ୍ର ସେ ଟେନସନ୍ ମୁକ୍ତ ହେଇଯିବେ ସେତେ ଶୀଘ୍ର ସେ ଭଲ ହେଇଯିବେ। ଏଣି ଆମକୁ ଦେଖିବାକୁ ପଡ଼ିବ ଏମିତି କୌଣସି ଘଟଣା ତାଙ୍କ ଆଗରେ ଘଟିବା ଉଚିତ ନୁହେଁ ଯାହାକି ତାଙ୍କୁ ଟେନସନ୍ ଦେବ। ବାସ୍ ଏତିକି ଜଗିଦେଲେ ଆଉ ତାଙ୍କ ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ, ସେ ଆରାମସେ ଘରକୁ ଚାଲି ଯାଇପାରିବେ। ଶୁଣିଲୁ ତ ମା ସାକ୍ଷୀ, ଡକ୍ଟର କ'ଣ କହିଲେ ଶୁଣିଲୁ ତ? ବାପାର ଯତ୍ନ ନେବୁ, ତମେ ବି ଜନାର୍ଦ୍ଦନ ନିଜ ଦେହ ପ୍ରତି ଏବେ ଟିକେ ଯତ୍ନବାନ ହୁଅ। ଆରେ ଚିନ୍ତା କାହାର ନାହିଁ, ଜୀବନ ଅଛି ମାନେ ଚିନ୍ତା ରହିଛି ଆଉ ରହିଥିବ। ଦେଖ, ଚିନ୍ତାକୁ ଡରି ଆମେ ଜୀବନରେ ଶାନ୍ତିରେ ବଞ୍ଚିପାରିବାନି। ଆପଣ ସେଇ କଥା ତାଙ୍କୁ ବୁଝାନ୍ତୁ, ଟେନସନ୍ ରହିଲେ କୌଣସି ସମସ୍ୟାର ସମାଧାନ ହେଇଯାଏନି, ବରଂ ସମସ୍ୟା ବଢ଼ିଯାଏ। ଆପଣ ଯେତେ ଟେନସନ୍ ଫ୍ରି ରହିବେ ସେତେ ଶାନ୍ତିରେ ବଞ୍ଚିପାରିବେ। ମୁଁ ଆସୁଛି, ଅନ୍ୟ ପେସେଣ୍ଟମାନଙ୍କୁ ମୋତେ ଦେଖିବାକୁ ପଡ଼ିବ। ହଁ ଯାଆନ୍ତୁ ଯାଆନ୍ତୁ। ମୁଁ ଜାଣିରେ ମା, ଏବେ ତୋ ମନରେ କେଉଁ କଥା ଅଛି ମୁଁ ଆଜି ସେ କଥାଟା ବୁଝିଦେବି, ହେଲା? ଜନାର୍ଦ୍ଦନ, ଆମେ ଆସୁଛୁ, ତୁ ଶୀଘ୍ର ଭଲ ହେଇଯା। ମୁଁ ଆଉ ଏଠିକି ଆସିବିନି, ସିଧା ତୁମ ଘରକୁ ଯିବି। ଆସୁଛି ଆସୁଛି ରେ ମା। ହେଲା ମା, ଚାଲ ଦେ। ମୁଁ ଜାଣିରେ ମା, ଏବେ ତୋ ମନରେ କେଉଁ କଥା ଅଛି ମୁଁ ଆଜି ସେ କଥାଟା ବୁଝିଦେବି, ହେଲା? ବିଶ୍ୱାସ କରନ୍ତୁ ସାର୍, ଏମାନେ ଠିକ୍ ଲୋକ ନୁହନ୍ତି। ସାର୍ ସାର୍ ସାର୍, ଆଇ ୱିଲ୍ ଟ୍ରାଏ ମାଇ ଲେବଲ୍ ବେଷ୍ଟ ସାର୍, ବଟ୍ ସାର୍ ତଥାପି ସେମାନେ ଯଦି ନ ମାନନ୍ତି ମୁଁ କ'ଣ କରିପାରିବି ସାର୍? ଆପଣ ରହିବେନି, ମୁଁ ଏକା। ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍। ୟେସ୍ ସାର୍। କିନ୍ତୁ ସାର୍, ସମସ୍ତେ ସୁବିଧାବାଦୀ, ପ୍ରୋବ୍ଲେମ୍ଟା ଆସିଲେ ଆମମାନଙ୍କୁ ଆଗକୁ ଠେଲି ଦେଇକି ଏମାନେ ସବୁ ଗାଏବ ହେଇଯିବେ, ଅଥଚ ସକ୍ସେସ୍ ବେଳେ ଆରେ ମେହଫିଲ୍ରେ ମିଟିଂରେ ତାଙ୍କର କ୍ରେଡିଟ୍ ନେବେ।
ए लोकर कौन टेंशन कहीं बुझेनि कहे मैनेज कर दि अरे केमती मैनेज करदेवी हमको नहीं देखिबा महांती सार को फोन करिबा से जदि किछि हेल्प करि पारते गुड मॉर्निंग सर मु आपन को संगे कथा हि परबी सर ओके सर ओके सर मु पुनी परे कथा होची सर हां सर ये आउ गोटे महाप्रभु मो संगे कथा हवा पई ताको पाखरे समय नै कोन गोटे इम्पोर्टेंट मीटिंग रे बिजी अछ आमे जाननु को इम्पोर्टेंट मीटिंग रे आपन बिजी अछन समस्ते सेल्फिश समस्ते निज निज काम रे व्यस्त यस सर एडा गुडे इंपोर्टेंट फाइल मिश्र बाबू को दबू आ कहबू आज ही कोर्ट रे फाइल हबो आज्ञा सर गो गोटे कथा कहबी सर आपण खराब भावेनि त कोन एई जो लोक आपण चैंबर को नखई पसि आस्तिले ना सेमन सब भलो लोक नहुंती तहले कोन कहबा को चाहौचू किछि नै सर बस आपण तांगठर दूरै रहंतु किछि भरोसा नै तांको उपरे केबे भी किछि भी करि परंती समस्त एठी एक नंबर बदमाश समस्त राजनीति रे हाथ अछि यांको सहित झगड़ा करिबा माने निज ऊपर को विपद डाकी आनिबा संगे समान हबो एणी की आपण को इच्छा जेमिति आपण ठीक भाबिबे सेमिति करंतु जदि ए सब कहिबारे मोर किछि भूल हे जाइछि ताहले मते क्षमा कर देबे